Welcome to Able Academic Second. ମୁଁ ଆଶା କରୁଛି ଆପଣମାନେ ଘରେ ଥିବେ ଏବଂ ଭଲରେ ଥିବେ। ତ ଆଜି ଆମେ ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ କେତୋଟି ଉଦାହରଣ ଆଲୋଚନା କରିବା। ଠିକ୍ ଅଛି। ତ ଦେଖ, କୋଇଲାର ଦହନ। ସି ମାନେ କାର୍ବନ ପ୍ଲସ୍ O2, O2 ମାନେ ଅକ୍ସିଜେନ୍, ଗ୍ୟାସ୍ ଅବସ୍ଥାରେ ଅଛି, gives rise to CO2। CO2 ମାନେ କାର୍ବନ ଅକ୍ସାଇଡ଼। ଠିକ୍ ଅଛି। ଓ ଦୁଇଟା ଅଛି, ସେଥିପାଇଁ କାର୍ବନ ଡାଇଅକ୍ସାଇଡ଼ ହେବ। ଠିକ୍ ଅଛି। କାର୍ବନ ସହ ଯେତେବେଳେ ଅକ୍ସିଜେନ୍ ମିଶିଯିବ, ସେତେବେଳେ କ'ଣ ହେବ? ସିଏ କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହୋଇଯିବ ଗ୍ୟାସ୍। ଠିକ୍ ଅଛି। ତାପରେ ଅଛି ଆମର H2 gas ଓ O2 ଗ୍ୟାସ୍ରୁ ଜଳ H2 ସୃଷ୍ଟି। ତ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଅକ୍ସିଜେନ୍ ଗ୍ୟାସ୍ ମିଶେଇଲେ କ'ଣ ହେବ? ମିଶେଇ ଦେଲେ H2O ସୃଷ୍ଟି ହୁଏ। ତାପରେ ଅଛି 2H2 plus O2 gives to 2H2O। ତ ଦୁଇଟି ଏଚ୍ ଟୁ ଓ ଗୋଟିଏ ଓ ଟୁ ମିଶିଲେ କ'ଣ ହେବ? 2H2 ତିଆରି ହେବ, ସରଳ ଭାବେ ଲିକ୍ୱିଡ଼, ଯେଉଁଟାକି ତାମାନେ ଜଳ। ସରଳ ଭାବେ ଆମେ କହିପାରିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ବସ୍ତୁ, ମୌଳିକ କିମ୍ବା ଯୌଗିକ, ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତାମାନେ କ'ଣ? ଦୁଇଟି ମୌଳିକ ମିଶିବ ଆଉ କ'ଣ ହେବ? ଗୋଟିଏ ନୂତନ ଉତ୍ପାଦ ସୃଷ୍ଟି ହେବ। ସେଥିରେ କ'ଣ ହେବ? ତାକୁ କୁହାଯିବ ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ୍ ଅଛି। ତୁମ ପାଇଁ କାମ 1.4ରେ ଆମେ ଜାଣିଲେ ଯେ ପ୍ରଚୁର ପରିମାଣର ତାପ ନିର୍ଗତ ହୋଇଥାଏ, ସେଥିପାଇଁ ପ୍ରତିକ୍ରିୟା ମିଶ୍ରଣଟି ଗରମ ହୋଇଯାଇଛି। ତ ଏଥିରେ କ'ଣ ହୁଏ? ବହୁତ ତାପ ଉତ୍ପନ୍ନ ହୁଏ, ସେଥିପାଇଁ ପ୍ରତିକ୍ରିୟା ମିଶ୍ରଣ ଗରମ ହୋଇଯାଇଛି। ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ବୋଲି କହନ୍ତି। ହେଲା, ଯେଉଁଥିରେ ଉତ୍ପାଦ ସୃଷ୍ଟି ହେବା ସହ ତାପ ନିର୍ଗତ ହେବ, ତାକୁ କୁହାଯିବ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ଇଂରାଜୀରେ କହିଲେ ଏକ୍ଜୋଥର୍ମିକ୍ କେମିକାଲ ରିଆକ୍ସନ୍। ଠିକ୍ ଅଛି, ଏକ୍ଜୋଥର୍ମିକ୍। ତାପୋତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଅନ୍ୟ କେତେକ ଉଦାହରଣ ହେଲା ପ୍ରାକୃତିକ ଗ୍ୟାସ୍ର ଦହନ। ପ୍ରାକୃତିକ ଗ୍ୟାସ୍କୁ ଯେତେବେଳେ ଆମେ ଜଳାଇବା, ସେ କ'ଣ ହେବ? ନିଆଁ ସୃଷ୍ଟି କରିବ ବା ତାପ ଉତ୍ପନ୍ନ କରିବ। ସେଇଟା ଅଛି, ଏଇଠି ଲେଖା ହେଇଛି, ଦେଖ। ଜାଣିଛ କି ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା? ଶ୍ୱାସ, ଆମ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଆମର ପ୍ରକ୍ରିୟା ଅଛି, ସେଇଟା ବି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଠିକ୍ ଅଛି। ଆମେ ପଢ଼ିଥିଲେ ଫାର୍ଷ୍ଟ କ୍ଲାସ୍ରେ, ମନେ ପକା, ଶ୍ୱାସକ୍ରିୟାଟା ବି ଗୋଟେ ରାସାୟନିକ ପ୍ରତିକ୍ରିୟା ବୋଲି ପଢ଼ିଥିଲେ। ତ ସେଇ ଜିନିଷଟା ଏଇଠି କୁହାଯାଇଛି ଯେ ଏଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆମର ଯେତେବେଳେ ନିଶ୍ୱାସ ଛାଡ଼ୁ, ସେତେବେଳେ କ'ଣ ହୁଏ? ତାହା ଗରମ ଲାଗେ, ସାମାନ୍ୟ ଗରମ ଲାଗିଥାଏ, ଦେଖିବ। ସେଇଥିପାଇଁ ରାସାୟନିକ ପ୍ରତିକ୍ରିୟା ସେଇଟା, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି। ଆମେ ସମସ୍ତେ ଜାଣିଛୁ ଯେ ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ। ଖାଦ୍ୟରୁ ଆମେ ଏହି ଶକ୍ତି ପାଇଥାଉ। ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ଉଦାହରଣ ସ୍ୱରୂପ, ଭାତ, ଆଳୁ, ରୁଟିରେ ଶ୍ୱେତସାର ରହିଛି। ତ ଆମେ କ'ଣ କରୁ? ଆମେ ଖାଦ୍ୟରୁ ଶକ୍ତି ପାଇଥାଉ। ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ଉଦାହରଣ ସ୍ୱରୂପ, ଭାତ, ଆଳୁ, ରୁଟିରେ ଶ୍ୱେତସାର ରହିଛି। ପରିପାକ ପ୍ରକ୍ରିୟା ହେତୁ ଏହି ଶ୍ୱେତସାର ଗ୍ଲୁକୋଜ୍ ସୃଷ୍ଟି ହୁଏ। ଠିକ୍ ଅଛି। ଗ୍ଲୁକୋଜ୍ ଆମ ଶରୀର କୋଷଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ଯୋଗାଏ। ଏହି ପ୍ରକ୍ରିୟାର ଏକ ସ୍ୱତନ୍ତ୍ର ନାମ ହେଉଛି ଶ୍ୱସନ ପ୍ରକ୍ରିୟା। ଠିକ୍ ଅଛି, ଶ୍ୱସନ ପ୍ରକ୍ରିୟା। ତ ଆମେ ଯେଉଁ ଖାଦ୍ୟ ଖାଉଛେ, ସେଇଟା ଡାଇଜେଷ୍ଟ ହେଇକିରି କ'ଣ ହେବ? ସେ ସେଥିରୁ ଶ୍ୱେତସାର ଜାତୀୟ ଖାଦ୍ୟ ଗ୍ଲୁକୋଜ୍ରେ ପରିଣତ ହୋଇଯିବ। ଆଉ ସେଇ ଗ୍ଲୁକୋଜ୍ ଆମ ଶରୀରରେ ଥିବା ଅକ୍ସିଜେନ୍, ଆମେ ଯେଉଁ ପ୍ରଶ୍ୱାସରେ ଗ୍ରହଣ କରୁଛେ ଅକ୍ସିଜେନ୍, ସେଇ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରିବ। ପ୍ରତିକ୍ରିୟା କରି କ'ଣ କରିବ? ଆମ ଶକ୍ତି ତିଆରି କରିବ। ଆଉ ସେଇ ଶକ୍ତି ଆମ ଶରୀରରେ କାମ କରିବ। ଠିକ୍ ଅଛି। ଏଇଟା ଗୋଟେ କ'ଣ ହେଇଯାଉଛି? ରାସାୟନିକ ପ୍ରତିକ୍ରିୟା, ଯାହାଦ୍ୱାରା କ'ଣ ହେଉଛି? ନୂଆ ଉତ୍ପାଦ ସୃଷ୍ଟି ହେଉଛି। ଆଉ ଯେଉଁ ନୂଆ ଉତ୍ପାଦ ସୃଷ୍ଟି ହେଉଛି, ସେଇଟା କ'ଣ? କାର୍ବନ ଡାଇଅକ୍ସାଇଡ଼। ଆଉ ସେଇ କାର୍ବନ ଡାଇଅକ୍ସାଇଡ଼କୁ ଆମେ ନିଶ୍ୱାସରେ ଛାଡ଼ୁଛେ। ଠିକ୍ ଅଛି। ଏହି ପ୍ରତିକ୍ରିୟାର ସ୍ୱତନ୍ତ୍ର ଏକ ନାମ ହେଉଛି ଶ୍ୱସନ ପ୍ରକ୍ରିୟା। ଏହାର ନାଁ କ'ଣ? ଶ୍ୱସନ ପ୍ରକ୍ରିୟା ବା ଶ୍ୱାସକ୍ରିୟା। ଏଇଠି ତାର ଇକ୍ୱେସନ୍ଟା ଲେଖା ହେଇଛି। ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ। ତ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତ, କମ୍ପୋଷ୍ଟ ତିଆରି କରିବା। ଯେଉଁ କମ୍ପୋଷ୍ଟ ତିଆରି କଲେ ଦେଖିବ, ମାନେ ଗରମ ଲାଗିଥାଏ, ଆମ ବାୟୁମଣ୍ଡଳରୁ ଟିକେ ଗରମ ଅଧିକା ଲାଗିଥାଏ। କାହିଁକି? ସେଥିରେ ବି ତାପ ଉତ୍ପାଦୀ ପ୍ରତିକ୍ରିୟା ଏଇଟା ଗୋଟେ। ଠିକ୍ ଅଛି। ତ ୟା ପରେ ଅଛି ଆମର ବିଘଟନ ପ୍ରତିକ୍ରିୟା। ଆମେ ବିଘଟନ ପ୍ରତିକ୍ରିୟାଟା ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।